ଆଉ ଡାଲି 2 ବସ୍ତା ଦେଇଦବ। ଡାଲି 2 ବସ୍ତା। ଏଭଳିଆ ସବୁ ଜିନିଷ ଯିବ ଏବେ ନେବେନି ଆଜ୍ଞା? ନା ସିଏ ଯିବ ଫେବୃଆରୀ 30 କୁ। ଆଉ ବାସୁମତୀ ଚାଉଳ ତମର ଭଲ ପଡିବ ନ ପଡିବ ହେଲା ମତେ କିଲୋ ଖଣ୍ଡେ ଚାଉଳ ଦିଅ ହେଲା ମୁଁ ଘରେ ନେଇକି ଟେଷ୍ଟ କରିକି ଆଣିବି ଯଦି ଭଲ ନ ପଡିବ ଚେଞ୍ଜ କରିଦେବୁ ଆଉ। ନିଅନ୍ତୁ ଆଜ୍ଞା ଆପଣଙ୍କର ବାସୁମତୀ ଚାଉଳ। ଆଉ ଯାଉଛି ଭାଇ ଆଜ୍ଞା ପଇସାଟା ଦେଲେନି ଆଜ୍ଞା। ପଇସା କଣ ତମ ଚାଉଳ ଦଉ ଆମ ଦୋକାନରେ ଦେଖିଲୁ ନା କଣ ଆଉ 1,00,000 ଟଙ୍କାର ବାହାଘରରେ ସଉଦା ନବୁ କିଲେ ଚାଉଳ ଦେଇକି ଆମେ ପଳଉଛୁ ମାନେ ଆଉ ଘର ତ ଏଠି ଦେଖୁଛ ନା ନା ରଖ ଭାଇ ଘର ଦୋକାନକୁ ଦେଖିଲିଣି ନା ମୁଁ କଣ ମାଗିଲି ଆଜ୍ଞା ଆପଣଙ୍କୁ ପଇସା ମୁଁ ଡାକିଲି ଆଜ୍ଞା। ଆଉ ମୋ କାମ କର ଶୁଣୁନେ ଏ ଚାଉଳ ପଇସା ଆପଣ ଦେବେନି ହେଲା ମାଗିଲି ଆଜ୍ଞା କହିଲି ସେ ଦବନି ସେଇ କଥା କହିବ ଯାଉଛି ଆଜ୍ଞା ବାହାଘର ଫେବୃଆରୀ 30 ଆସିବ ଆଜ୍ଞା ଭାଇ ଘର ଭଡ଼ା ମିଳିବ ବ୍ୟାଚଲର ମାନେ ଦେବି ଭାଇ ଗ୍ରାମାସିଂ ଅଛି ସୂର୍ଯ୍ୟ ଆଜି କୋଉ ଦିଗରେ ହେଲେ କି ଆପଣ ଲୁଚିକି ପଳଉଥିବା ଲୋକ ଆଜି ଜାତିକି ପଇସା ଦଉଛି। କଥା କଣ କି ମୋ ଘରକୁ ଯିବା ଆସିବା କରିବା ଆଜ୍ଞା 2ଟା ରାସ୍ତା ସେପଟ ରାସ୍ତାରେ ଯୋଉ ଗ୍ରୋସରୀ ଦୋକାନଟା ଅଛି ସେଠି ଆଜ୍ଞା 160 ଟଙ୍କା ବାକି ଅଛି ଆଉ ଏଇ ରାସ୍ତାରେ ତ ଆପଣଙ୍କ ଦୋକାନ ପଡେ ଆପଣଙ୍କ ପାଖରେ ମୋର 60 ଟଙ୍କା ବାକି ଅଛି ମୁଁ ଘରକୁ ଯିବା ଆସିବା କରିବା ଆଜ୍ଞା ସବୁ ରାସ୍ତା ବନ୍ଦ ହେଇଗଲାଣି ମୁଁ ସେଥିପାଇଁ ଚିନ୍ତା କଲି କି ଆପଣଙ୍କୁ ଯଦି 60 ଟଙ୍କା ମୁଁ ଦେଇଦିଏ ମତେ କମ୍ ପଡିବ ମୁଁ ଟିକେ ଏଇ ରାସ୍ତାରେ ସୁରୁଖୁରୁରେ ମୋ ଘରକୁ ଯିବା ଆସିବା କରିପାରିବି ଆଉ मार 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 भाई मार मार भाई मार मार भाई वो तो मार दो भाई मार दो भाई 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 रिवाइव दे भाई रिवाइव दे କଣ ନବ କୁହ ହେଲ୍ପ କରିଦେ ଯାହା ନାଇଁ ତାକୁ କହୁଛ କଣ ତମ ଭାଇ ଏନର୍ଜି ଡ୍ରିଙ୍କ ଦେ କଣ ନବ କୁହ କହିଲି ବୁଝୁ ପୁରା ଅମର ଗୋଟେ ସଟ ମାରିବି ପୁରା ମୁଣ୍ଡ ଫଟେଇକି ବାହାରି ଭାଇନା ହରଡ଼ ଡାଲି 250 ତେଲ 200 ନବ ଦଉଛି ଆଜି ପଇସା ନାହିଁ କାଲି ଦେଇଦେବି ପଡିଲ ସକାଳଟାରୁ ବାକି ମାଗିବାକୁ ପଳେଇଲା